ପିଲାମାନେ ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ ତୁମମାନେ ଥମ୍ନେଲ୍ ଦେଖି ଜାଣିସାରିଥିବ ମୁଁ ତୁମମାନଙ୍କୁ ଆଜି କେଉଁ ଟପିକରେ କହିବାକୁ ଯାଉଛି। ନା ପିଲାମାନେ ତୁମର ଆର୍ଆଇଇ ଭୁବନେଶ୍ୱର ତରଫରୁ ତୁମମାନଙ୍କର ଏକ ନୋଟିସ୍ ଆସିଯାଇଛି। ପିଲାମାନେ ଆମର ଆର୍ଆଇଇ ମାନେ କ'ଣ ପିଲାମାନେ ନା ଆମର ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ଭୁବନେଶ୍ୱର ଏନ୍ସିଇଆର୍ଟି। ତ ଏଥିରେ ପିଲାମାନେ ଆପଣମାନଙ୍କର କେଉଁ ନୋଟିସ୍ ଆସିଛି ପିଲାମାନେ ଦେଖ, ଆଡମିସନ୍ ନୋଟିସ୍ 2023-24 କ୍ଲାସ୍ VI ଓଡ଼ିଆ ମିଡ଼ିୟମ। ତ ପିଲାମାନେ ଆମର ପ୍ଲସ୍ ଟୁ ପରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଆସିଥାଏ ତାର ଆମର ଏଯାଏଁ ଆସିନାହିଁ। ଯେତେବେଳେ ବି ଆପଣମାନଙ୍କର ପ୍ଲସ୍ ଟୁ ପରବର୍ତ୍ତୀ ଯେଉଁ ଆମର 4-year ରିଜିଓନାଲ ବିଏଡ୍ ଯେଉଁ ଆପଣମାନଙ୍କର ରହୁଛି 4-year କୋର୍ସ, ସେଥିପାଇଁ ଯେତେବେଳେ ତୁମମାନଙ୍କର ନୋଟିସ୍ ଆସିବ ସେଇ ଟାଇମ୍ରେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ୍ କରିଦେବି। ବଟ୍ ଏଇଟା ଆପଣମାନଙ୍କର ଗୋଟେ ନୋଟିସ୍ଟି ଆମର ଆର୍ଆଇଇ ତରଫରୁ ଆସିଥିଲା, ସେଥିପାଇଁ ମୁଁ ତୁମମାନଙ୍କୁ ଜଷ୍ଟ ଜଣେଇ ଦେଉଛି। ଯେଉଁମାନେ ବି ଆମର ନର୍ମାଲ ପିଲାମାନେ ଅଛନ୍ତି ତୁମମାନଙ୍କ ରିଲେଟିଭରେ ଯେଉଁମାନେ କ୍ଲାସ୍ VI ପଢ଼ିବାକୁ ଚାହୁଁଛନ୍ତି ଆମର ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ଭୁବନେଶ୍ୱରରେ, ଯାହାର ବି ରିଲେଟିଭ୍ସ କିମ୍ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ତାଙ୍କର ସନ୍ କିମ୍ବା ଡଟର ଯେ କେହି ବି ପଢ଼ିବାକୁ ଚାହୁଁଛନ୍ତି ଆମର ଆମର ରିଜିଓନାଲ ଇନଷ୍ଟିଚ୍ୟୁଟ୍ରେ, ତ ସେମାନଙ୍କ ପାଇଁ ଆମର ଏଇ ନୋଟିସ୍ଟି ପିଲାମାନେ ତୁମର କ୍ଲାସ୍ VI ର ଓଡ଼ିଆ ମିଡ଼ିୟମ ତୁମମାନଙ୍କର ଆଡମିସନ୍ ନେବା ପାଇଁ ଆମର ରିଜିଓନାଲ ଇନଷ୍ଟିଚ୍ୟୁସନ୍ରେ। ଓକେ, ତ ୟା ପାଇଁ ଆପଣମାନଙ୍କର ଇଲିଜିବିଲିଟି ଠାରୁ ଆରମ୍ଭ କରି ତୁମମାନଙ୍କର ଅଲ୍ ଇନଫର୍ମେସନ୍ ମୁଁ ପ୍ରୋଭାଇଡ୍ କରିଦେଉଛି ପିଲାମାନେ ଦେଖନ୍ତୁ। ସେଥିପାଇଁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଏବଂ ଯଦି ପ୍ରଥମଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। ଓକେ, ସୋ ଅନଲାଇନ୍ ଆପ୍ଲିକେସନ୍ ଇନ୍ ଦ ପ୍ରେସ୍କ୍ରାଇବ୍ ଫର୍ମ ଆର୍ ଇନଭାଇଟେଡ୍ ଫର୍ ଆଡମିସନ୍ ଟୁ କ୍ଲାସ୍ VI ଓଡ଼ିଆ ମିଡ଼ିୟମ ଅଫ୍ DM ସ୍କୁଲ, ଆଫିଲିଏସନ୍ ଟୁ CBSE ନ୍ୟୁ ଦିଲ୍ଲୀ RIE ଭୁବନେଶ୍ୱର ଫର୍ ଦ ସେସନ୍ 23-24 ଏଣ୍ଡ ଦ ଆପ୍ଲିକେସନ୍ ଫି ଇଜ୍ ଓନ୍ଲି 100 ରୁପିଜ୍। ଓକେ, ସୋ ଦେଖିଏ ଆପ୍ଲିକେସନ୍ ଫି ଓନ୍ଲି 100 ରୁପିଜ୍। ଦେନ୍ ଆମର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି ପିଲାମାନେ, ତୁମମାନଙ୍କର 24 ମାର୍ଚ୍ଚ 2023ରୁ ଆମର 6 ଏପ୍ରିଲ 2023 ପର୍ଯ୍ୟନ୍ତ ତୁମମାନଙ୍କର ଏଭେଲେବୁଲ ରହିବ ଆମର ଲିଙ୍କ। ତ ଦେଖ ତୁମର କେଉଁ ଲିଙ୍କରେ ତୁମେମାନେ ଆସିପାରିବ, ନା www.riebbsr.ac.in ବା ଡିରେକ୍ଟଲି ତୁମେ ଓନ୍ଲି RIE ସର୍ଚ୍ଚ କଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବ। ଓକେ, ସେଠି ତୁମର କ୍ୟାଣ୍ଡିଡେଟ୍ ଲଗ୍ଇନ୍ର ଅପସନ୍ ଦେଖେଇବ, ସେଠି ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ତ କ୍ଲାସ୍ VI ଓଡ଼ିଆ ମିଡ଼ିୟମ ପାଇଁ ତୁମମାନଙ୍କର ଇଲିଜିବିଲିଟି କ'ଣ ହେଇଥିବା ଦରକାର, ନା ଓନ୍ଲି ଦୋଜ୍ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ପାସ୍ଡ କ୍ଲାସ୍ ଭି ଏକ୍ଜାମିନେସନ୍ ଇନ୍ 2022-23 ଫ୍ରମ୍ ଏ ରେକଗ୍ନାଇଜ୍ ସ୍କୁଲରୁ, ଯିଏ ଆମର ପାସ୍ ଆଉଟ୍ ହେଇଥିବା ଦରକାର, ଏବଂ ଆପ୍ଲାଏର ଡେଡ୍ଲାଇନ୍ ଜାଣିନେଲ। ତା ସହିତ ତୁମମାନଙ୍କୁ ଯଦି ଆଉ କିଛି ଇନଫର୍ମେସନ୍ ଦରକାର ଥାଏ ତାହେଲେ ତୁମମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଓକେ, ସୋ ଦେଖ ଆମର କ'ଣ କ'ଣ କୁହାଯାଇଛି, ଦେଖ ୟା ଏଇଟା ଏଇ ଯେଉଁ ନୋଟିସ୍ଟି ମୁଁ ତୁମମାନଙ୍କୁ କହିଲି ପିଲାମାନେ, ୟାର ହିନ୍ଦୀ ଭର୍ସନ୍ ଦେନ୍ ତାର ଓଡ଼ିଆ ଭର୍ସନ୍ ମଧ୍ୟ ପବ୍ଲିଶ ହେଇଯାଇଛି। ତ ୟା ରିଗାର୍ଡିଂ ଆଉ କିଛି ଇନଫର୍ମେସନ୍ ମଧ୍ୟ ଅଛି, ତାହା ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ପିଲାମାନେ। ଓକେ, ତ ପିଲାମାନେ ଦେଖ ଏଇ ଇନଫର୍ମେସନ୍ ସିଟ୍ରେ ତୁମମାନଙ୍କର ଇଲିଜିବିଲିଟି ଦେଇଛି। ତ ଇଲିଜିବିଲିଟିରେ କ'ଣ କହିଛି, ଓନ୍ଲି ଦୋଜ୍ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ପାସ୍ଡ କ୍ଲାସ୍ ଭି ଏକ୍ଜାମିନେସନ୍ ଇନ୍ 2022-23 ଫର୍ମ ରେକଗ୍ନାଇଜ୍ଡ ସ୍କୁଲ୍ସ ଆର୍ ଇଲିଜିବିଲ୍ ଟୁ ଆପ୍ଲାଏ। ଦେନ୍ ଦ କ୍ୟାଣ୍ଡିଡେଟ୍ ୱିଲ୍ ପ୍ରୋଭାଇଡ୍ ଏ ସାର୍ଟିଫିକେଟ୍ ଦ୍ୟାଟ୍ ଦ ଷ୍ଟୁଡେଣ୍ଟ କନ୍ସର୍ନ ହାଜ୍ ପାସ୍ଡ କ୍ଲାସ୍ ଭି, କଣ୍ଟିନ୍ୟୁ ଇନ୍ କ୍ଲାସ୍ ଭି ଇନ୍ 2022-23 ଏଣ୍ଡ ମାର୍କସିଟ୍ ଅର୍ ପ୍ରୋଗ୍ରେସ୍ ରିପୋର୍ଟ ଅର୍ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅଫ୍ କ୍ଲାସ୍ ଭି। ଓକେ, ତୁମେ ଯଦି ପାସ୍ ଆଉଟ୍ ହେଇଯାଇଛ ତୁମମାନେ ପାସ୍ ଆଉଟ୍ର ସାର୍ଟିଫିକେଟ୍ ଦେଇପାରିବ, ଅଦରୱାଇଜ୍ ପିଲାମାନେ ତୁମମାନେ କ'ଣ କରିପାରିବ ନା କ୍ଲାସ୍ ଭିର କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଦେଇପାରିବ। ଏ କପି ଅଫ୍ ଦ ଲେଟର୍ ଅଫ୍ ରେକଗ୍ନିସନ୍ ଅଫ୍ ଦ ସ୍କୁଲ୍, ରେକଗ୍ନିସନ୍ ନୋ ଆଫିଲେସନ୍ ଆଫିଲେସନ୍ ନମ୍ବର ଅଫ୍ ଦ ସ୍କୁଲ୍। ଦେନ୍ ମୋଡ୍ ଅଫ୍ ସିଲେକ୍ସନ୍, ଆଡମିସନ୍ ଇଜ୍ ଡନ୍ ବାଇ ରାଣ୍ଡମ୍ ସିଲେକ୍ସନ୍ ଥ୍ରୋ କମ୍ପ୍ୟୁଟର। ରାଣ୍ଡମ୍ ସିଲେକ୍ସନ୍ ହେବ ତୁମମାନଙ୍କର କମ୍ପ୍ୟୁଟର ଥ୍ରୋରେ, ଯେଉଁମାନେ ବି ଆପ୍ଲାଏ କରିବ ତୁମମାନଙ୍କର ଅଲ୍ ଡିଟେଲ୍ସକୁ ଚେକ୍ କରିକି ସେମାନେ ସିଲେକ୍ସନ୍ କରିବେ। ଦେନ୍ ତୁମର ରିଜର୍ଭେସନ୍ ପିଲାମାନେ ଦେଖ, ଏସ୍ସି କାଟାଗୋରୀ ପାଇଁ 15% ରିଜର୍ଭେସନ୍, ଏସ୍ଟି ପାଇଁ 7.5%, ଦେନ୍ ଏକ୍ସ ଡିଫେନ୍ ଆମର ଏକ୍ସ ସର୍ଭିସ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 0.5%, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପାଇଁ 3%, ଏବଂ ଆମର NCERT ଏମ୍ପ୍ଲୟିଙ୍କର ଆମର ଯେଉଁ ରହିଛି ରେଗୁଲାର ଏମ୍ପ୍ଲୟି ସେମାନଙ୍କ ପାଇଁ 24% ରିଜର୍ଭେସନ୍। ତ ନୋଟିସ୍ ତୁମମାନଙ୍କର 15 ମାର୍ଚ୍ଚରେ ଆସିଯାଇଛି, ଏବଂ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 24 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ତୁମମାନଙ୍କର ଇଲିଜିବୁଲ କ୍ୟାଣ୍ଡିଡେଟ୍ ଆମର ଶୋ କରିବ 12 ଏପ୍ରିଲରେ, ଦେନ୍ ଅନଲାଇନ୍ ଫାଇନାଲ ରାଣ୍ଡମ୍ ସିଲେକ୍ସନ୍ ହେବ 19 ଏପ୍ରିଲରେ, ଦେନ୍ ତୁମମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ 19 ଏପ୍ରିଲରେ। ତାପରେ ତୁମମାନଙ୍କର ଅନଲାଇନ୍ ଫି ଡିପୋଜିଟ୍ ତୁମମାନେ କରିବ 19 ଏପ୍ରିଲରୁ 22 ଏପ୍ରିଲ ଭିତରେ। ତାପରେ ତୁମମାନଙ୍କର 24 ଏପ୍ରିଲରେ ତୁମମାନଙ୍କର ଆଡମିସନ୍ ହେବ, ଏବଂ ଆମର 25 ଏପ୍ରିଲ ଠାରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ପିଲାମାନେ, ବୁଝିହେଲା। ତାପରେ ତୁମମାନଙ୍କର କ'ଣ କ'ଣ ଦରକାର ହେବ ଦେଖ, ଆମର ଏନକ୍ଲୋଜର୍ସ ରିକ୍ୱାର୍ କ'ଣ କ'ଣ, ପେମେଣ୍ଟ ରିସିପ୍ଟ ତୁମେ ଯେଉଁ 100 ରୁପିଜ୍ର କରିଥିବ, ଦେନ୍ ତୁମର 2 copies ଅଫ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେନ୍ ସେଲ୍ଫ ଆଟେଷ୍ଟେଡ୍ କପି ଅଫ୍ ମାର୍କସିଟ୍ ଅନ୍ ଅର୍ ପ୍ରୋଗ୍ରେସ୍ ରିପୋର୍ଟ ଅଫ୍ ହାଭିଂ ପାସ୍ କ୍ଲାସ୍ ଭି। ତାପରେ ତୁମମାନଙ୍କର ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଅଫ୍, ଯେଉଁଟାକି ତୁମମାନଙ୍କୁ ଜେରକ୍ସ ମଧ୍ୟ ସବମିଟ୍ କରିବ, ତ ଅଫ୍ ଦ ସାର୍ଟିଫିକେଟ୍ ବିଲଙ୍ଗିଂ ଟୁ ଏ ରିଜର୍ଭ କାଟାଗୋରୀ ଆଜ୍, ଯଦି ତୁମର ରିଜର୍ଭ କିଛି ଥିବ, ତା ସହିତ ତୁମମାନଙ୍କର ଆଧାର କାର୍ଡ଼। ଓକେ, ତାପରେ ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଦେଇଛି ତୁମମାନେ ମଧ୍ୟ ପଢ଼ିପାରିବ, ୟାକୁ ସ୍କ୍ରିନ୍ସଟ୍ ନେଇ ନିଅ ପିଲାମାନେ, ଜଷ୍ଟ ତୁମମାନଙ୍କ ଜେନେରାଲ ଇନଷ୍ଟ୍ରକ୍ସନ୍ କିଛି ଦେଇଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଓକେ, ସୋ ଆଇ ହୋପ୍ ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ। ଓକେ ପିଲାମାନେ, ସୋ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ଇନଫର୍ମେସନ୍ ସହିତ। ଥ୍ୟାଙ୍କ ୟୁ।